ବର୍ଷା ଆସିଲେ ଆମ ମନରେ ଛାନି ଆସିଯାଏ, ନଈ ବଢ଼ିବ, ନଦୀ ନଦୀ ବଢ଼ିଲେ ଗାଁରେ ପାଣି ପଶିବ। ବିଧାୟକ ବନ୍ୟା ହେଲା, ବିଧାୟକ ଏଠି ଗଠନ ନାହିଁ, ବିଧାୟକ କଲେକ୍ଟର ତହସିଲଦାର ଆମ ଯୋଉ ବିଡ଼ିବ କଳାକୁ ଧଳା, ଧଳା କଳା କରିବାର ମାହିର। ବର୍ଷା ଦିନେ ବୈତରଣୀ ବଢ଼ୁଛି, ଲୋକଙ୍କ ତା ସହିତ ଦୁଃଖ ବଢ଼ୁଛି। ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି ପଥର ବନ୍ଧ ପାଇଁ, କିନ୍ତୁ ନା ପ୍ରଶାସନ ନା ସରକାର ସେମାନଙ୍କ ଗୁହାରି କେହି ଶୁଣୁନାହାନ୍ତି। ଆପଣଙ୍କର ଯଦି ଅଭିଯୋଗ ଯଦି ପଞ୍ଚାୟତ ପାଖରେ ଯଦି ଅବଗତ ଫାଇଲ୍ରେ ହୁଏ, କାମରେ ନ ହୁଏ, ଆମର ଜୀବନ ଜୀବିକା ଆମ ପରିବାର ବଞ୍ଚିବନି। ଯେତେବେଳେ ବାଡ଼ ଫସଲ ଖାଇବ ତାକୁ ଜଗିବ କି? ସରକାରୀ କଳ ଆଉ ସରକାରୀ ଦଳ, ଶାସନ କଳ ସରକାର ହାତ ମିଳାଇଛନ୍ତି, ତାକୁ ଆଉ ଧରିବ କି? ଚାହାନ୍ତି ଏ ଲୋକ ବନ୍ୟାରେ ରୁହନ୍ତୁ, ଏ ଲୋକ ମୂର୍ଖ ହୁଅନ୍ତୁ, ଏ ଲୋକ ବନ୍ୟାରେ ଥାଆନ୍ତୁ, ଆମେ ରିଲିଫ ଦବ ମଜା ଦେଖି। ଯାଜପୁରର କୋରେଇରୁ ଦେଖନ୍ତୁ ମହାପଞ୍ଚାୟତ, ନଦିଆରେ ସାତ ପଞ୍ଚାୟତ, ରବିବାର ରାତି 8ଟାରେ।